ତମେ ନଈକି ଡେଇବ ପଛରେ, ତମେ ଆଗେ ପହଁରା ଶିଖିଛ ତ? ନଈରେ ବଡ ବଡ କୁମ୍ଭୀର ଅଛନ୍ତି, ତମକୁ ଖାଇଯିବି ନହେଲେ। ଅଧା ମୁଣ୍ଡ ତ ତମେ ଖାଇ ସାରିଛ, ଆଉ କଣ ବାକି ଅଛି ଯେ କୁମ୍ଭୀର ଖାଇବ? ଆରେ ରୁହ ରୁହ, ତମେ ସେମିତି ହୁଅନି। ଖବରଦାର ଖବରଦାର, ପାଖକୁ ଆସିବନି କହିଦଉଛି, ନହେଲେ ମୁଁ ପାଣି ବି ପଡିବି। କଣ କରିବି, ଏ ତ ପାଗଳ ଝିଅଟା, ଏକୁ କେମିତି ମୁଁ ବଞ୍ଚେଇବି? ଆରେ ଖସଲା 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 ଖସଲା। ଛାଡ଼ ଛାଡ଼ ମତେ, ଛାଡ଼ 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 ମତେ, ଛାଡ଼ ଛାଡ଼। ତମ ଜୀବନ କଣ ପିତା ଲାଗିଲାଣି? ତମେ କଣ ପାଇଁ ମରିବାକୁ ଯାଉଥିଲ ମତେ ଆଗ କହିଲ? ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ହେଲେ ମୋ ବାପା ଆଉ ଜଣଙ୍କ ସାଙ୍ଗରେ ବାହାଘର ଠିକ କରିଦେଲେ। ସେଥିପାଇଁ ମୁଁ ଲୁଚି ଲୁଚି ମୋ ବୟଫ୍ରେଣ୍ଡ ପାଖକୁ ଆସିଥିଲି, ହେଲେ ଜାଣିବାକୁ ପାଇଲି ସିଏ ଆଉ ଜଣଙ୍କୁ କାହାକୁ ଭଲ ପାଉଛନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ମୋ ଜୀବନ ହାରିଦେବି। ମୁଁ ମୋ ଜୀବନରେ ସବୁ କିଛି ହାରି ଦେଇଛି, ମୁଁ ଏବେ ବଞ୍ଚିବି କାହା ପାଇଁ? ବାহ ବାହ ବାହ! ଯୋଉ ମା 10 ମାସ 10 ଦିନ ଗର୍ଭ ଧରି ଅସହାୟ ଯନ୍ତ୍ରଣା ସହି ଇଏ ଦୁନିଆକୁ ଆଣିଥିଲା, ଯୋଉ ବାପା ପିଲାଟି ବେଳୁ ଏଡୁଟିଏରୁ ଏଡୁଟିଏ କରି ସ୍ନେହ ଆଉ ଭଲ ପାଇବା ଦେଇକି ତମକୁ ବଢେଇଥିଲା, ସେମାନଙ୍କ ଭଲ ପାଇବା ବଡ ହେଲାନି। ସାମାନ୍ୟ ଗୋଟେ ରୋଡ ସାଇଡ ର ଛପରି ଏଇ ଗୋଟିଏ 2 ବର୍ଷ ଭିତରେ ଏମିତି କି ପ୍ରେମ କଲା ଯେ ତା ଭଲ ପାଇବା ସେମାନଙ୍କ ଭଲ ପାଇବା ଠାରୁ ବଡ ହେଇଗଲା? ଛି, କେତେ ଛୋଟ ଚିନ୍ତାଧାରା ତମର! କେବେ ଭାବିଛ, ତମେ ମଲା ପରେ ସବୁଠାରୁ ବେଶୀ ଦୁଃଖୀ କିଏ ହେବେ? ମୁଁ ନୁହେଁ କି ସେ ଛପରି ନୁହେଁ, ସବୁଠାରୁ ବେଶୀ ଦୁଃଖୀ ହେବେ ତମ ବାପା ଆଉ ମା। ଥରେ ଭଲ ଭାବରେ ଭାବିକି ଦେଖ, ସେ ଟୋକା ତ ତମକୁ ଭଲ ନ ପାଇ ଆଉ କାହାକୁ ଭଲ ପାଉଛି, ହେଲେ ତମେ ତା ପାଇଁ ପାଗଳି ହେଇ ମରିବାକୁ ଯାଉଛ। ହେଲେ ଲାଭ କଣ? ତମେ ତ ମରିଯିବ, ହେଲେ ସେ ଟୋକା ଆଉ କାହା ସହିତ ଅୟସ କରିବ। ଆରେ ଯଦି ସେ ପୁଅ ତମକୁ ଭଲ ପାଉନାହିଁ ନା, ତମେ କଣ ପାଇଁ ତା ପଛରେ ଜୀବନ ହାରୁଛ? ସେମିତି ପରିସ୍ଥିତିରେ ନିଜକୁ ଷ୍ଟ୍ରଙ୍ଗ କର। ଆମ ଜୀବନର ରାସ୍ତା ତ ବହୁତ ଲମ୍ବା, ଆମକୁ ବହୁତ କିଛି କରିବାର ଅଛି, ବହୁତ କିଛି ଶିଖିବାର ଅଛି, ଆଉ ବହୁତ କିଛି ଦେଖିବାର ଅଛି। ସିଏ ପିଲା ପାଇଁ ନହେଲା ନାହିଁ, ନିଜ ମା ବାପା ପାଇଁ ତ ବଞ୍ଚିବା ପାଇଁ ଚେଷ୍ଟା କର। ହେଲେ ହେଲେ ମୁଁ କୋଉ ମୁହଁ ନେଇ ଘରକୁ ଯିବି? ମୋ ବାପା ମା ମତେ ଗ୍ରହଣ କରିବେ ତ? ଆରେ ସେମାନେ ହଉଛନ୍ତି ବାପା ମା, ତମେ ତ ଆଗ ଯାଇକି ଘରେ ପହଞ୍ଚିକି ଦେଖ, ସେମାନେ ବଳ ତମକୁ ଘରକୁ ନେଇଯିବେନି? ନା ନା, ମୁଁ ଘରକୁ ଯିବିନି, ମୋ ବାପା ମତେ ଷ୍ଟ୍ରେଟ୍ ହାଣିଦେବେ। ହଉ ଠିକ ଅଛି, ମୁଁ ତମ ସହିତ ଯିବି। ତମ ବାପା ତମକୁ ହାଣିବା ପୂର୍ବରୁ ମୁଁ ମୋ ବେକଟାକୁ ଦେଖେଇଦେବି। ଚାଲ। କଣ ଭାବୁଛ? ଆସ।